ଡ୍ୟୁଟି ଯିବା ପରେ ସିଏ ମୋ ଅନୁପସ୍ଥିତିରେ ସେ ପରପୁରୁଷ ସହିତ ସମ୍ପର୍କ ରଖେ, କିନ୍ତୁ ଛୋଟ ଝିଅଟା ମୋ ସ୍ତ୍ରୀ ଆଜ୍ଞା ବହୁତ ସୁନ୍ଦର, ମୁଁ ତାକୁ ଭଲ ପାଇ ବାହା ହୋଇଥିଲି, କିନ୍ତୁ ମୁଁ ଜାଣିନଥିଲି ତା ଚରିତ୍ର ହେଉଛି ବହୁତ ଖରାପ। ସେ ଜଣେ ସେକ୍ସ ପାଗେଳୀ ସ୍ତ୍ରୀ ଲୋକ, ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ସେକ୍ସ ଦରକାର ହୋଇଥାଏ, ଆଉ ମୁଁ ଘରେ ନଥିବା ସମୟରେ ସେ ପରପୁରୁଷ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖେ। ମୁଁ ଏସବୁ କାମକୁ ବିରୋଧ କଲେ ମୋ କଥା କିଛି ବି ନ ଶୁଣି ଆଉ ଶେଷରେ ସେ ଆମ ଛୋଟ ଛୁଆକୁ ଛାଡ଼ି ସେ ପରପୁରୁଷ ସହ ଫେରାର ହୋଇଯାଇଛି। ହଁ ଆଜ୍ଞା, ଏମିତି କିଛି କହୁଛନ୍ତି ଏହି ଯୁବକ ଜଣକ। ଯୁବକଙ୍କ କହିବା ଅନୁଯାୟୀ ସେ ଘରେ ନଥିବା ସମୟରେ ତାଙ୍କ ସ୍ତ୍ରୀ କୁଆଡ଼େ ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖୁଛି, ଆଉ ଏବେ ଶେଷରେ ଆମ ଛୋଟ ଛୁଆକୁ ଛାଡ଼ି ସେ ପରପୁରୁଷ ସହ କୁଆଡ଼େ ଫେରାର ହୋଇଯାଇଛି। ଡ୍ୟୁଟି ଯିବା ପରେ ସେ ମୋ ଅନୁପସ୍ଥିତିରେ ସେ ପରପୁରୁଷ ସହିତ ସମ୍ପର୍କ ରଖେ, କିନ୍ତୁ ଛୋଟ ଝିଅଟାକୁ ଛାଡ଼ି ଦେଇଯାଇଛି। ସେ ଝିଅଟା ରାତି ସାରା ମୋତେ ଶୋଇ ଦେଉନି, କାନ୍ଦୁଛି, ମାମା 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 ହେଉଛି, ତାକୁ ଦେଖିକିନି ମୋ ଆଖିରୁ ଇହ ବି ଝରି ପଡ଼ୁଛି। ଏମିତି ସେକ୍ସ ପାଗେଳୀ ଚରିତ୍ର ସ୍ତ୍ରୀ ଲୋକକୁ କେମିତିକା ଦଣ୍ଡ ଆବଶ୍ୟକ, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦିଅନ୍ତୁ।